ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ସରକାରଙ୍କୁ ବର୍ତ୍ତମାନ ଘାରିଛି ଚିନ୍ତା କାରଣ ପୁଣି ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେବାର ଚାନ୍ସ ରହିଛି କାରଣ ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ବିଜୟ ହାସଲ କରି ଡେମୋକ୍ରାଟିକ୍ ପାର୍ଟିର ନେତା ଜୋ ବାଇଡେନ୍ ରାଷ୍ଟ୍ରପତି ହୋଇଛନ୍ତି କିନ୍ତୁ ଆମେରିକା ସରକାରଙ୍କ ପାଇଁ ଏବେ ଚିନ୍ତା ବଢ଼ିଛି କାରଣ ଅଗଷ୍ଟରେ ରିପବ୍ଲିକାନ୍ ପାର୍ଟିର ନେତା ଡୋନାଲ୍ଡ ଟ୍ରମ୍ପ পুঁথর আমেরিকার রাষ্ট্রপতি হওয়া নিয়ে চর্চা জোর হেলে হলে এই গুজো বলে কুহযুচি কিন্তু এই গুজেব খবর হোমল্যাণ্ড সিক্যুটি বিভাগর নির্দেহ যাই দিয়েছি সূচনা অনুসারে অগস্টে ডোলাল্ড ট্রম্প পুঁথরে রাষ্ট্রপতি হওয়া নিয়ে জোরদার চর্চা হাওছে নির্বাচন হারা পরে জনে ওকিল অভিযোগ আসছিল যে ভোটিং মেসিন যাই ନ୍ୟୁୟର୍କ ଟାଇମ୍ସ୍ର ରିପୋର୍ଟ ଅନୁସାରେ ଟ୍ରମ୍ପ୍ ମଧ୍ୟ ନିଜେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଅଗଷ୍ଟରେ ସେ ପୁଣି ଥରେ ଆମେରିକାର ରାଷ୍ଟ୍ରପତି ହୁଏ ହେଲେ ଏହା ପଛରେ କାରଣ କେଉଁ ଆଧାରରେ ରାଷ୍ଟ୍ରପତି ହେବେ ଏ ସମ୍ପର୍କରେ ସେ କିଛି ବି ସ୍ପଷ୍ଟ କରିନାହାନ୍ତି ସେହିପରି ଆମେରିକା ଏକ ନ୍ୟୁଜ୍ ଆଉଟ୍ଲେଟ୍ର କହିବା ଅନୁସାରେ ଟ୍ରମ୍ପ ପୁଣି ଥରେ ରାଷ୍ଟ୍ରପତି ହେବା ନେଇ ଯେଉଁ ଗୁଜବ ପ୍ରଚାର ହେଉଛି ଏନେଇ ଜଣେ ଟପ୍ କାଉଣ୍ଟର ଇଣ୍ଟେଲିଜେନ୍ସି ଅଧିକାରୀଙ୍କୁ ପଚରାଉଚରା କରାଯାଇଥିଲା ଟ୍ରମ୍ପ ପୁଣି ଥରେ ରାଷ୍ଟ୍ରପତି ହେବା ନେଇ ଯେଉଁ ଚର୍ଚ୍ଚା ହେଉଛି ଏଭଳି ଭବିଷ୍ୟତବାଣୀକୁ ନେଇ ଚିନ୍ତା ପ୍ରକଟ ହୋଇଥିଲା ମିଥ୍ୟା ଖବର ପ୍ରଚାର ହୋଇଥିଲା ଯେ ନିର୍ବାଚନର ତ୍ରୁଟି ହୋଇଥିଲା ଓ ଟ୍ରମ୍ପକୁ ଧକ୍କା ଦିଆଯାଇଥିଲା ଯାହାକି ଏକ ଏହା ମିଥ୍ୟା ଖବର ଥିଲା କିନ୍ତୁ ଏହି ଖବରକୁ ନେଇ ଟ୍ରମ୍ପଙ୍କ ସମର୍ଥକମାନେ ଆକ୍ରୋଶ ପ୍ରତିକ୍ରିୟା କରି ରଖିପାରନ୍ତି ବୋଲି ଆଶଙ୍କା ସୃଷ୍ଟି କରିଛି ସେପଟେ ଟ୍ରମ୍ପ ରାଷ୍ଟ୍ରପତି ହେବା ପାଇଁ যে গুজব প্রচার চালিয়েছে তা আমেরিকা সরকার নিদ হজাই কারণ গুজব হলে সরকার চিন্তার বড়ি নিশ্চিত ভাবে আমি কোয়াইপার গুজব হলে বি বর্তমান জো বাইডেন রাষ্ট্রপতি নিদ হজাই কারণ গুজব মে বি সত হয়ে পে যা মানে ডোনাল্ড সি হি রাষ্ট্রপতি নিশ্চিত ভাবে এইসব বিষয়ে আপনার কম মত রয়েছে ডোনাল্ড ট্রম্প সতরে হি রাষ্ট্রপতি হলে ঠিক ভাবে আপনার কমেন্ট বক্সে কমেন্ট त सहित उडिया विद्यालय च्यानेल् सब्सक्राइब जमा भुलु नै रहेछ नमस्कार